ବନ୍ଧୁ ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି ଚନ୍ଦ୍ରମୁଖୀ ପିଠା। ଦେଖନ୍ତୁ, ତା ପାଇଁ ଆବଶ୍ୟକ ଉପକରଣ ନେଇଛି ମୁଁ। ଏଠି ନେଇଛି ଗୋଟେ କପ୍ ନେଇଛି ମଇଦା, ଆଉ ଏଠି ଦୁଇ ଏଇ ସ୍ପୁନ୍ରେ ନେଇଛି ମୁଁ ଗୋଟେ ସ୍ପୁନ୍ ନେଇଛି ଅଟା, ଆଉ ଏଠି ଦୁଇ ସ୍ପୁନ୍ ନେଇଛି ମୁଁ ଚିନି, ଆଉ ଏଠି ଗୁଜୁରାତି ନେଇଛି ଏତିକି, ଆଉ ତା ପାଇଁ ଗୋଟେ ଲିଟର କ୍ଷୀର ମୁଁ ଏଠି ଗରମ ଫୁଟେଇକି ଭଲ ଭାବେ ଫୁଟେଇକି ତାକୁ ରଖିଦେଇଛି। ମୁଁ ଗୋଟେ ବାଉନ୍ରେ ଆକୁ ସବୁ ମିଶେଇକି ତାକୁ ଚକଟି ଦେବି ପ୍ରଥମେ। ଦେଖନ୍ତୁ ଅଟା ପକ ମିଶଉଛି ତା ଦେହରେ, ଆଉ ମୁଁ ଏଠି ହାଫ୍ ସ୍ପୁନ୍ ନେଉଛି ଚିନି, ଭଲ ଭାବରେ ମିଶେଇ ଦେଉଛି। ତାକୁ କିଛି ପାଣି ଦେଇ ତାକୁ ଏମିତି ଭଲ ଭାବରେ ଚକୁଟି ନେବେ, ଯେମିତି ଅଟା ଚକୁଟନ୍ତି ତାକୁ ଭଲ ଭାବେ ଚକୁଟି ନେବେ। ଦେଖନ୍ତୁ, ମୁଁ ତାକୁ ଗୋଟେ ଡୋବ୍ କରିଦେଲି, ଆକୁ 10 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ିଦେବେ। ମୁଁ ତାକୁ ଏମିତି ଗୋଲେଇ ବୋଲେଇ କରି ଯେମିତି କାକରା ପିଠା ହୁଏ ତାକୁ ଏମିତି ଗୋଟା ଗୋଟା କରିକି ତାକୁ ଏମିତି ରଖିଦେଉଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଗରମ କରିଦେଇଛି। ମୁଁ ଆ ଦେହରେ ଯେଉଁ ଗୋଟେ ଲିଟର କ୍ଷୀର ରଖିଥିଲି ତାକୁ ପକାଇକି ଫୁଟଉଛି। ଖାଲି ପାଣି ଦେଇକି ଫୁଟେଇ ନଥିଲି, ଖାଲି ଏମିତି ତାକୁ ଗରମ ମାନେ ଫୁଟଉଛି ଆଗେ, ତାପରେ ଫୁଟି ଆସିଲାଣି, ମୁଁ ଏବେ ଆକୁ ପକାଇବି। ଦେଖନ୍ତୁ, ଏ ଫୁଟି ଆସିବା ପୂର୍ବରୁ ମୁଁ ତାକୁ ଆକୁ ପକାଇ ଦେଉଛି, ଆଡ୍ କରିଦେଉଛି ସବୁ ଗୁଡ଼ାକୁ। ଦେଖନ୍ତୁ, ମୁଁ ଏବେ ସବୁ ପକାଇଦେଲି, ଆକୁ ଏମିତି କ୍ଷୀର ଫୁଟିବା ଯାଏ ଆମେ ଫୁଟିବ, ତାକୁ ଏମିତି ଛାଡ଼ିଦେବେ ଫୁଟିବ, ତାକୁ ଲୋ ଫ୍ଲେମ୍ରେ ହିଁ ଫୁଟେଇବେ। ତାପରେ ଏଠି ଯେଉଁ ମୁଁ ଚିନି ରଖିଥିଲି ତାକୁ ମିଶେଇ ଆଡ଼୍ କରିଦେଉଛି, ଆଉ ଟିକେ ଗୋଳେଇ ନେବେ, କାରଣ ଲାଗିଯିବ ସେଥି ତଳେ ଟିକେ ଲାଗିଯିବ। ଏମିତି କେମିତି ଫୁଟି ଆସିଲାଣି, ମୁଁ ଏବେ ଗୁଜୁରାତି ଯେଉଁ ରଖିଥିଲି ତାକୁ ଆଡ଼୍ କରି ନେଉଛି, ଆଉ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିବେ। ସେ କ୍ଷୀରଟା ମାନେ ପୁରା ଯେମିତି ତା ସହିତ ମିଶିବା ପାଇଁ ଚାହିଁବେ, ଦେଖୁ କେମିତି ୟେଲୋ ପଡ଼ି ଆସିଲାଣି, ଆହୁରି ହେବ, ତାକୁ ଏମିତି ଛାଡ଼ି ଦିଅନ୍ତୁ। ହେଇ ଆସିଲାଣି, ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି, ଏବେ ସଫ୍ କରି ନେଉଛି। ଦେଖନ୍ତୁ, ଏବେ ମୋର ଚନ୍ଦ୍ରମୁଖୀ ପିଠା ହୋଇଗଲା। ଆପଣଙ୍କୁ କାଲି ନିଶ୍ଚୟ ଘରେ ତିଆରି କରିକି ମକର ସଂକ୍ରାନ୍ତି ସ୍ପେଶାଲ ଖାଇବେ, ବହୁତ ହିଁ ଟେଷ୍ଟି ହେଇଛି ଆଉ ବହୁତ ହିଁ ବଢ଼ିଆ ଲାଗିବ, ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ନମସ୍କାର।